ଜାଣିଲୁ ହରିଆ ଏଇ ନରହରିପୁରରେ ମୋ ଝୁଅ ଯୋଉଠି ବାହା ହେଇଛି ସେଠି ମୋ ଝୁଅ ଦେବାର କାରଣ ଅଛି। ବିଶ୍ୱାସ କରିବୁ ନା ସେ ଜୋଇଁ ଯେମିତି ଗୋଟେ ହୀରା ମୁଣ୍ଡା। हे भगवान ये अपदार्थ कुलांगारକୁ କାହିଁକି ମୋ ବଂଶର ଜନ୍ମ ଦେଲୁ ରେ। ଆଉ ସେ ସମଧି ତୁ ଜାଣେ ସୁନା ମୁଣ୍ଡା ଗୋଟିଏ। ଆଉ ସମ୍ପତ୍ତି କହିଲେ ଅଚଳାଚଳ ସମ୍ପତ୍ତି। ବାପା କଣ ରୋଷେଇ ହବ? ରୋଷେଇ ପନିପରିବା ବୋଲି ଘରେ ତ କିଛି ନାହିଁ। ମୋ ପାଖରେ 5 ପଇସାଟେ ବି ନାହିଁ। ତୁ ଗୋଟା କାମ କରେ ବୁଝିଲୁ ମା, ଆମର ଯୋଉ ଚତୁର୍ଥୀ ଭୋଜିଟା ହେଇନଥିଲା କି ସେଇଥିରୁ ଖଟା ଆଉ ମର୍ଚା ବଞ୍ଚିଛି, ସେଇଆକୁ ଗରମ କରିଦିଏ ଆଜିଟା ଚଳିଯାଉ ଆଉ। ବିଶ୍ୱାସ କରିବୁ ନା 5 ଏକର ଝାଡ଼ା ବାଡ଼ି ବାଁ ପଟରେ ତାଙ୍କର 5 ଏକର ଝାଡ଼ା ବାଡ଼ି। ଆଚ୍ଛା ଦାଦି କ'ଣ କରୁଛୁ କ'ଣ? ହାଇଦ୍ରାବାଦରେ ଥିଲା, ତାକୁ ସେଠି ଭଲ ଲାଗିଲା ନା, ଛାଡ଼ି ପଳେଇଯାଇଛି। ଆସି ଘରେ ଅଛି, ଅଚଳାଚଳ ସମ୍ପତ୍ତି। ହଁ କ'ଣ ଗୋଟେ କରିବ ଆଉ। ବୁଝିଲୁ, ତୁ ମୋଟେ ଟେନସନ୍ ନେନା ହେଲା। ପୁରା ଠାରୁ ଯେମିତି ହେଲେ ମୁଁ 1400 ଟଙ୍କା ଆଦାୟ କରିବି, ତାପରେ ଦେଖିବୁ ବିଜନେସ୍ ଆରମ୍ଭ। ଟଙ୍କା ଖାଲି ଅଖା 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 ବୁଝିଲୁ। ତୁ ଖାଲି ଅଖାରେ ପୁରାଇ ସଙ୍ଗାରେ ରଖିବୁ ବୁଝିଲୁ। ନିତି ପୁଳା ପୁଳା ଟଙ୍କା ଆଣିବି, ତୁ ଖାଲି ନୋଟ ଗଣିବୁ, ମୁଁ ଖାଲି ଖୁଚୁରା ଗଣିବି ହେଲା। ଆ ବ ଯିବା। ସେ ଟୁଆ ଦାଦି ଝିଅ ରତନୀ ନା କିଏ? ହଁ ତ ଇଏ କ'ଣ ଏମିତି ବୁଢ଼ା ଗପୁଥିଲା ଯେତେ ଧନ ସମ୍ପତ୍ତି, ଝିଅ କ'ଣ ସାଇକଲରେ ଆଇଛି, ଜଇଁ ନେଇକି ଆଇଛି। ଭାଇ ଏତେ ବାଟରୁ ଆସିଛ, ଟିକେ ଲେମ୍ବୁ ସରବତ ପାଣି। ତତେ ଆଉ ପାରି ହବ ନା, ଲେମ୍ବୁ ସରବତ କରି ଆଣିବି। ହଉ ଶାନ୍ତି ନେ। ଭାଇ ତମେ ଆସିଲ ସିନା, ହଁ ସାଇକେଲରେ ନେଇକି କଣ ପାଇଁ ଆସିଲ? ସାଇ ସାରା ଲୋକ ଅନେଇଛନ୍ତି, ମତେ ଭାରି ଲାଜ ଲାଗୁଛି। ବାନ୍ତି ମୋର ନ ବା ତୋ ନାନୀର। ହଁ ପରା ଏକା ଯଦି କହିଲା ମୁଁ ଗୋଟେ କାର୍ରେ ଯିବି ନାହିଁ, ଏସି କାର୍ ବୁଝିଥିଲି, କହିଲା ମୁଁ କାର୍ରେ ଯିବି ନାହିଁ। ଆଉ କ'ଣ କରିବୁ? କହିଲା ମୁଁ ଟିକେ ଖୋଲା ହାୱା 9 ବାଜିଲେ ମୋତେ ଜମା ଭଲ ଲାଗିବନି। ମୁଁ କହିଲି ବାଇକ୍ରେ ଚାଲୁନୁ, ତା ଧରି ବରାଜି। କହିଲା ନା ମୋତେ ଛାନିଆ ଲାଗିବ, ଡର ମାଡ଼ିବ, ତମେ ସାଇକେଲରେ ଚାଲ। କ'ଣ କରିବି? ଖାଲି ତାରି ପାଇଁ ମୁଁ ସାଇକେଲ ନେଇକି ଆଇଲି। ଆଲୋ ମା, ତୋ ଶାଶୁଘର ସବୁ ଭଲଟି? କଣ ଲୋ ଭଲ ଏମିତି ଘର ଏମିତି ବର ଦେଖି ବାହାଘର କଲୁ? ଛି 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 ଛି। କାଇଁ କଣ ହେଇଛି? କଣ ହେଇଛି? ଏଭଳିଆ କୁଳାଙ୍ଗର ଏଭଳିଆ ଅପଦେଶ ଦେଖି ମତେ ବାହା କଲି ଯେ, କୋଉ ଦିନରୁ ହାଇଦ୍ରାବାଦରୁ 1400 ଟଙ୍କା ବୁଢା ବାପାକୁ ଦେଇଥିଲା ଯେ ଗଲା ମାଗି ଚାଲିଛି, ସକାଳୁ ରାତି ପର୍ଯ୍ୟନ୍ତ ମାଗି ଚାଲିଛି। ମୋ 1400 ଟଙ୍କା ଦେ, ମୋ 1400 ଟଙ୍କା ଦେ, ମୁଣ୍ଡ ଖାଇଯାଉଛି। ଆମେ କଣ ଜାଣିଥିଲୁ ସେ ଯୋଗନି ଖେଳା ଏଇ ମହାକାଳ ଫଳ ବୋଲିକି? ଉପରେ ଚଢୁଛୁ କଣ, ଭିତରେ ପୋଡା ଅଙ୍ଗାର। ତମେ ବାପା ମା ଦିଟା ମୋ ଜୀବନକୁ ଜାଣି ଶୁଣି ନଷ୍ଟ କରିଦେଲ। ବୁଝିଲୁ ରତନୀ, ତୋ କପାଳ ତ ଫଟା, ଆମେ ବୁଢା ବୁଢୀ ଦିଟା କଣ କରିବୁ? ତମର କିଛି କରିବାର ନାହିଁ, ଯାହା କରିବି ମୁଁ କରିବି। ଭାଇଟି ଶୁଣୁଛୁ, ଜୟଟା ଅଷ୍ଟମଙ୍ଗଳାରେ ଆସିଥିଲା, ମାଛ ମାଂସ ଟିକେ କରିଥିଲେ ହେଇନଥାନ୍ତା? ମାଛ ମାଂସ ଯୋଉ ଭଳିଆ ଜୋଇଁ ତୁ ଜାଣିପାରୁନୁ? ହେଁ ସାଇକେଲ ପାଇଛି, ତା ଇଜ୍ଜତ ମାନ ଜାଣିପାରୁନୁ କ'ଣ? ହେଁ ମାଛ ମାଂସ ତାକୁ ଦିଆହବ, ଆଉ ଖାସି ମୁଣ୍ଡ ଆଣିକି ଛେଚଡ଼ା କରିଦେବି ନା। ବୁଝିଲୁ, ଝୁଅଟା ଆମର ଟିକେ ଚଗଲ ବଗଲ ହେଲା ବୋଲି ମୁଁ ବାଧ୍ୟ ହେଇକି ଏ ଟୋକାଟାକୁ ବାହାଘର କଲି। ହେଁ ଆର କ'ଣ ଔକାତ ମୁଁ ଜାଣିନି। ଶୁଣୁ,
तू आ एते सम्मान देखा ना जहाँ शाग मुग होती से खाई जीव से ହଉ ହେଲା ତମେ ଏଇଠି ଶାଳି ଭିତରେ ଏଇଠି ବସି କଥା ହଉଥା ମୁଁ ଯାଉଛି ସାଇ ବୁଲିବ। ହଉ ନାନୀ ତୁ ଯା। ଅଷ୍ଟମଙ୍ଗଳା ବୁଲିବାକୁ ଜଇଁ ଯାଇଛି ଗନ୍ଧ ବାସନା କିଛି ନାହିଁ। ସେ ପାଣି କ'ଣ ହୋଟେଲରୁ ମଗେଇବ? ହୋଟେଲ ବାଲା ତ କରିଥିବେ ଆଉ। ହଉ ଭାଉଜ ମୋ ରତନ ନାନୀ ଆସିଥିଲେ ତମ ଘରକୁ? ନା ନା ଆସିଥିଲା ପଳେଇଲାଣି। ହଉ ହଉ। ବୋଉ ଏ ବୋଉ ସାଇ ସାର କୁସଲି ନାନୀ କୋଉଠି ହେଲେ ପାଉନି। ରତନୀ ଗଲା କୁଆଡେ? ତୁ ହେମଙ୍କ ଘରେ ଦେଖିଥିଲୁ? ହଁ ପରା ସେ ଗୋପାଳଙ୍କ ଘରେ ଯାଇ ଦେଖିଥିଲୁ? ଗଲା କୁଆଡେ? ସବୁଠି ଦେଖିଛି। ହାଇଟି ଶୁଣୁଛ? କଣ ଏଠି କଣ ହଉଛି କଣ? ସେଠି ଗୋଟେ ଜଇଁ ତ ବସି ତ ଖାଇବା ପାଇଁ ପିଇବା ଦବନି। ତମର ଖାଲି ଖାଇବା ଚିନ୍ତା ପଡୁଛି। କୁନି ଯାଇ ଗାଁଟା ସାରା ଖୋଜି ଆସିଲେ ରତନୀ କି ପାଉନି। ରତନ ଆଜି ମୋ ଯୋଉଟା ଘର ଅଛି ହଉ ତୁ ଥା ମୁଁ ଦେଖୁଛି ହେଲେ ରହ। मते जा लगुची से टीमा सब बोधे पळै जाई। से टीमा सखाळु आसी के हम घर द्वार मोरे नटर पटर होतला। यही भाया सब जईकी चर्चा करती। हाँ घरटा भितर पूरे कबाड़ देकी मत 4 घंटा ला पूरे आ बंची पर्यटन शशुर बाटी मुझे बाड़ी ना ताक रतनी की हम पलैमु। रुम कौन है जान लो कौन रतनी आउ नहीं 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 विदाय दियो एबे सजानी ए जीवन के बे देखा बनी विदाय दियो एबे सजानी ए जीवन के बे देखा बनी मन थोई देहने जाऊची मसाणी मन थोई